ଆପଣଙ୍କର ଗର୍ଭଧାରଣରେ କୌଣସି ସମସ୍ୟା ହେଉଛି କି? ପ୍ରଥମେ କେମିତି ଜାଣିବେ ଆପଣ ଗର୍ଭବତୀ ବୋଲି? ଗର୍ଭଧାରଣର କେଉଁ ସମୟରେ ନେବେ ଡାକ୍ତରଙ୍କ ପରାମର୍ଶ? ଗର୍ଭବତୀମାନେ କେଉଁ ସବୁ ସାବଧାନତା ଅବଲମ୍ବନ କରିବେ? ବିଳମ୍ବରେ ଡାକ୍ତରଙ୍କୁ ପରାମର୍ଶ କଲେ କ'ଣ ସବୁ ସମସ୍ୟା ଉପୁଜେ? ଗର୍ଭାବସ୍ଥାରେ ଡାକ୍ତରଙ୍କ ପରାମର୍ଶ କେତେ ଆବଶ୍ୟକ? ଏଥର ପ୍ରେସ୍କ୍ରିପ୍ସନରେ ଗର୍ଭାବସ୍ଥାରେ ହାଇ ରିସ୍କ ପରାମର୍ଶ ଦେବେ ସ୍ପୋର୍ଟସ ହସ୍ପିଟାଲର ସିନିୟର ଗାଇନି ତଥା ଲାପ୍ରୋସ୍କୋପିକ ସର୍ଜନ ଡକ୍ଟର ମୃଣାଲ କାନ୍ତି ଦାସ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।